आज हेउछि विश्व सांबादिक दिवस। सानखेमुंडी पाटपुर आज सांबादिक प्रतिष्ठा दिवस पालन करा जाउछि। से प्रेस मीट रे मुख्य अतिथि भाबे तहसीलदार श्रीनिवास बेहरा, आईएससी सव्यसाची मल्ल, वीडियो गायत्री दत्त नायक एवं ब्लॉक चेयरमैन मुख्य वक्ता भाबे जोगदे निजर प्रेस परे वक्तव्य रखी संतोष दास को सभापतित्व रे समापन करा जाइछि। सह वीर्यामहे तेजस्वीनाषावहे पथलोचन पाणिग्राही अनुरोध करी से मानव तहसीलदार को गुडगुण दे संबर्धित करेंगे। से आम पाई कि वक्तव्य रखे प्रथम अनुरोध करी आम ब्लक अध्यक्ष महोदय आज सानखंडी ब्लक सामने जो जातीय प्रेस दिवस आरंभ होमर समस्त आसवा प्रिय मीडिया भाई बंधु आमर स्थानीय जे कि सुचारू रूपे चलाउंट तहसीलदार बाबू सानखेली आमर एठिकार पाटपुर थाना चलती महाशय समस्त मीडिया बंधु समस्त जिला परिषद आसवा समस्त सरपंच समिस्तव्य समस्त पाखापाखी आसी समस्त भाई बंधु मोर अनेक अनेक शुभेच्छा आउ नमस्कार। आज मो जानतर एपरी मीडिया बंधु भाई मैंने आगु केवे एकत्रित गोटे प्रेस मीटिंग कर अनुभव करनी किंतु मत आज बड़ खुशी जे आम ब्लॉक रे समस्त मीडिया भाई बंधु एकत्रित आम को सादर निमंत्रित कर आउरी द्वितीय बार हार्दिक अभिनंदन जनाऊँ। समस्त कार्य सुचारू रूपे ब्लॉक रे जेपरिक मीडिया बंधु मैंने तुलेबे समस्त हितकांक्षी हे समस्त सुविधा नहीं समस्त नमस्कार। ये डायस प्रेजेंट आमर ब्लॉक रा चेयरमैन आईएससी महोदय आमर उपाध्यक्ष प्रतिनिधि एवं अन्य मान्यगण्य व्यक्ति प्लस ये प्रेजेंट थी आम मीडिया बंधु पीआरए मेम्बर समस्त को मोर नमस्कार। आज जो प्रेस क्लब जो प्रेस दिवस जोटा कौन नवेम्बर 16 तारीख दिन हूँ प्रत्येक वर्ष से डाकि आपण मानक मानने आगे कृतज्ञ गोटे बहुत बड़ जिनस जमी आम कौचे सांबादिकता कि जर्नालीजम गोटे कौचे फोर्थ पिलर अफ डेमोक्रेसी मानते डेमोक्रेसी जी से नाकू आउ गोटे भाषा कौच मिरर अफ सोसाइटी आमर समाज निच्छक प्रतिछबिटा तेणु से बहुत गुरुत्वपूर्ण भूमिका निर्वाह करुच्छे बर्तमान सांप्रतिक स्थित आमती आमर तार टे अतीत को जामर मीडिया बंधु मैंने तो आम भल से जानी थे जे आमर फास्ट जिते आमर न्यूज पेपर आसला 1780 ना केतबले ही आमर धीरे धीरे स्टार्ट मानते कह गर इंग्रेज आसवा पर ये विरोधाभास ही मीडिया मानने प्रकृत रही है ता पूर्वर जब आम अतीत को जीवा से कि विरोध कर लोक से किए रो ना राजा राजा शासन गोटे चलता से कहते राजा जदि कहीं गोटे विरोध कर हाणी दिव
ଲେଖା ମିଡ଼ିଆ ରହିବ କେଉଁଠି ଆଉ ନର୍ମାଲ ଆମର କେବଳ ଲିଖନରେ ଆମେ ଯେ ଦେଖିବା ପ୍ରଥମେ ଆମେ ଆସିଲା ଯେ ଭର୍ବାଲ ମାନେ ଆମେ ଶ୍ରୁତି କିଛି ଜଣେ କହିଲେ ଆମେ ଶୁଣିଲୁ ସେୟା ଚାଲିଲା ତାପରେ ଲିଖିତ ଭାବରେ ଧୀରେ ଧୀରେ ତାକୁ ଇମ୍ପ୍ରୁଭ୍ କରାଗଲା ଲିଖିତ ଭାବରେ ଆସିଲା ଆମେ ସବୁ ଗୁଣଗାନ ଖାଲି କରୁଛେ ଯେତିକି ହିଷ୍ଟ୍ରି ବହି ଆମେ ଦେଖୁଛେ ଯେତେ ରାଜା ରାଜୁଡ଼ା ସମସ୍ତଙ୍କର ଖାଲି ଗୁଣଗାନ କିନ୍ତୁ ବର୍ତ୍ତମାନ ଏବେ ଆମର ବିଡ଼ିଓ ମହୋଦୟ ଆସିଲେ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ସବୁବେଳେ ଆମେ ଯେତେବେଳେ ଗୁଣଗାନ ଦେଖୁଛୁ ତାପରେ ଧୀରେ ଧୀରେ ଯେଉଁ ଇଣ୍ଟିଗ୍ରାଲ ପାର୍ଟଟା ଯେଉଁ ବିରୋଧାଭାସଟା କିଏ ତ ଜଣେ ବିରୋଧାଭାସ କରିବ ତେଣୁ ପ୍ରଥମେ ଗ୍ୟାଜେଟ୍ କରି ଗୋଟେ ପତ୍ରିକା ଥିଲା ସେ ଷ୍ଟାର୍ଟ କଲେ ତାପରେ ଧୀରେ ଧୀରେ ନ୍ୟୁଜ୍ ପେପର୍ରୁ ପ୍ରିଣ୍ଟ ମିଡ଼ିଆ ଆସିଲା ଆଉ ଆମର ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆସିଛି ସେତେବେଳେ ବି ଯେତେବେଳେ ଯେଉଁ ଗାନ୍ଧିଜୀଙ୍କର ମୁଭମେଣ୍ଟ ହେଇଛି ସବୁବେଳେ ଆମର ଗୋଟେ ଏମିତି ହେଇଛି କି ଯେ ଆମର ଚେଷ୍ଟା କରିଛୁ ଆମେ ଦେଶକୁ ସ୍ୱାଧୀନ କରିବା କିନ୍ତୁ ଇଂରେଜମାନେ ତାକୁ ଚେଷ୍ଟା କରିଛନ୍ତି ଦମନ 1798 ନା 88 ଅନୁସାରେ ଗୋଟେ ପ୍ରେସ୍ ଆକ୍ଟ ଆଣିଲେ କି ଯେ ଆପଣଙ୍କର ଯେଉଁ ଲୋକାଲ ଲାଙ୍ଗୁଏଜରେ ଯେତିକି ମିଡ଼ିଆ ଅଛନ୍ତି ସେମାନେ ଇଂରେଜକୁ ବିରୋଧ କରିପାରିବେ ନାହିଁ ଗୋଟେ ଆଣିଲେ ଭର୍ନାକୁଲା ପ୍ରେସ୍ ଆକ୍ଟ ଗୋଟେ ଆସିଲା ତାପରେ ଗୋଟେ କହିଲେ ଯେ ଆପଣଙ୍କର ସେଡିସନ୍ ଆପଣଙ୍କର ଗୋଟେ ଜାଗାରେ ଯଦି ଏକତ୍ରିତ ହେଇକି ଆପଣ ଧୀରେ ଧୀରେ ଏଇଭଳିଆ ହେଇକି ତଥାପି ଆମର ମହାପୁରୁଷମାନେ ଯେତେବେଳେ ଥିଲେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ସେମାନେ ବହୁତ ସଂଗ୍ରାମ କରିକି ସଲ୍ଟ ମାର୍ଚ୍ଚ ବେଳକୁ ଗୋଟେ ଆଣିଥିଲେ ଏମର୍ଜେନ୍ସି ପ୍ରୋଭିଜନ୍ ଗୋଟେ ଆକ୍ଟ ଗୋଟେ ଆଣିଥିଲେ 1930 ଯେତେବେଳେ ହେଇଥିଲା ଲବଣ ସତ୍ୟାଗ୍ରହ ସେତେବେଳେ ଆଣିଥିଲେ ଧୀରେ ଧୀରେ କିନ୍ତୁ ସବୁବେଳେ ବିଳିଆଟା ବଳିଷ୍ଠ ହେଇ ଆସିଛି ତାପରେ ଆମର ଦେଶ ସ୍ୱାଧୀନ ପାଇଲୁ ଆଉ ଆମର ସମ୍ବିଧାନରେ ଯେଉଁଠି କହୁଛି 19 Article 19 ଆମର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ବା ଫ୍ରିଡମ୍ ଅଫ୍ ଫ୍ରି ସ୍ପିଚ୍ ସେଇଟା ଆମର ବହୁତ ବଳିଷ୍ଠ କରୁଛି କି ଯେକୌଣସି ଲୋକ ତାର ବିରୋଧ ଭିନ୍ନ ଇଏରେ ସେ ତାର କହିପାରିବେନି ଏଇ ଜାତୀୟ ପ୍ରେସ୍ ଦିବସର ଶୁଭ ଅବସରରେ ଉପସ୍ଥିତ ଆମର ମାନ୍ୟବର ବିଡ଼ିଓ ସାର୍ ତହସିଲଦାର ସାର୍ ସାନଖୁଣ୍ଡି ବ୍ଲକର ଚେୟାରମ୍ୟାନ୍ ମହୋଦୟ ଏବଂ ଉପସ୍ଥିତ ସମସ୍ତ PRI ମେମ୍ବର୍ସ ଏବଂ ମିଡ଼ିଆ ତଥା ଗଣମାଧ୍ୟମର ବନ୍ଧୁଗଣମାନେ ତହସିଲଦାର ସାର୍ ବିଡ଼ିଓ ସାର୍ ତାର ପ୍ରେସ୍ର ଇତିହାସ ଏବଂ ତାର କାର୍ଯ୍ୟକାରିତା ତାର ଉଦ୍ଦେଶ୍ୟ ବିଷୟରେ କହିଲେ ମୁଁ ଖାଲି 2 ଜିନିଷ କହିବା ପାଇଁ ଚାହୁଁଛି ଆମର ଯେହେତୁ ଆଞ୍ଚଳିକ ମିଡ଼ିଆର ସବୁ ଭାଇମାନେ ଅଛନ୍ତି ଖାଲି ତାର 4 ସୋପାନ ଆଉ 2 ଜିନିଷ ବିଷୟରେ କହିବି ଯେମିତି ଆମର ସୁସମ୍ପର୍କ ରହିବ ମିଡ଼ିଆ ସହିତ ସମସ୍ତ ସରକାରୀ ଅନୁଷ୍ଠାନମାନଙ୍କର ଏବଂ ସରକାର ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଯେଉଁ ସବୁ ଅଫିସର୍ମାନଙ୍କ ସହିତ ସେମାନଙ୍କ କେମିତି ସୁସମ୍ପର୍କ ରହିବ ଯେଉଁଟାକି ଆମେ ଆମ ପଟୁ ପ୍ରୟାସ କରିବୁ ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କ ମଧ୍ୟ ପ୍ରୟାସ କରିବେ ସାର୍ କହିଲେ ଯେଉଁ ଆମର ଗଣତନ୍ତ୍ର ଚତୁର୍ଥ ସୋପାନ ଆମର ଲେଜିସ୍ଲେଟିଭ୍ ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭ୍ ପରେ ମିଡ଼ିଆ ହେଉଛି ଚତୁର୍ଥ ସୋପାନ ଯେମିତି ଗୋଟେ ଘର ପାଇଁ 4 ପିଲର୍ର ଆବଶ୍ୟକତା ରହିଛି ସେମିତି ମିଡ଼ିଆର ମଧ୍ୟ ଆବଶ୍ୟକତା ରହିଛି ଗଣତନ୍ତ୍ର ପାଇଁ ନହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ ଯଦି ମିଡ଼ିଆ ଠିକ୍ସେ ମ୍ୟାନେଜମେଣ୍ଟ ନ ହୁଏ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ ଗଣତନ୍ତ୍ରର ପ୍ରତ୍ୟେକ ବାର୍ତ୍ତା ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛି ଏଇଟା ହେଲା ତାର ମୂଳ ଉଦ୍ଦେଶ୍ୟ ଆଉ ମୁଁ 2 ଜିନିଷ ମଧ୍ୟ କହିବି ମିଡ଼ିଆ ଭାଇମାନଙ୍କୁ ଯେ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବେ କୌଣସି ସାଲିସ୍ କରିବା ବି ଆବଶ୍ୟକ ନାହିଁ ଗୋଟେ ହେଲା ଇମ୍ପାର୍ସିଆଲିଟି ଆଉ ଗୋଟେ ହେଉଛି କୌଣସି ଆକ୍ଷେପ ନ କରିବା 2 ଉଦାହରଣ ସହିତ ମୁଁ କହିବି ମାନେ ଯେଉଁ ଏଇଟା ତ ସରିଲା ଉଦାହରଣ ସହିତ ମୁଁ କହିବି କେମିତି ଆମର ସୁସମ୍ପର୍କ ରହିବ ଆଉ କେଉଁଟାକି ଯେଉଁଟାକି ଆମର କୌଣସି ଅସୁବିଧା ବଶତଃ ହଉ ଆମେ ମିଡ଼ିଆକୁ ଖବର ଦେଇପାରୁନେ ଯାହାଦ୍ୱାରା କି ମିଡ଼ିଆ ଭାଇମାନେ ଭାବୁଥିବେ ଉଦ୍ଦେଶ୍ୟମୂଳକ ଭାବେ ଆମକୁ ଦେଉନାହାନ୍ତି କିଛି ଜିନିଷ ଲୁଚାଉଛନ୍ତି କିନ୍ତୁ ନାହିଁ ସେମିତି କିଛି କଥା ନାହିଁ ଗୋଟେ ଉଦାହରଣ ଦେବି ଆମର ଏ କୋଡ଼ାମାରୀ ପାଖରେ ଗୋଟେ ପାହାଡ଼ ଉପରେ ଜୁଲାଇ ମାସରେ ଗୋଟେ ଡେଡ଼ବଡ଼ି ପଡ଼ିଥିଲା ରାତିରେ ଆମକୁ ଖବର ଆସିଲା ଗୋଟେ ଅନ୍ନୋନ୍ ଡେଡ଼ବଡ଼ି ସେ ରାତିରେ ଯେତେବେଳେ ଖବର ଆସିଲା ଯେଉଁ ଲୋକଟି ଆମକୁ ଖବର ଦେଲା ସିଏ ମଧ୍ୟ ମିଡ଼ିଆ ଭାଇମାନଙ୍କୁ କହିଲା ସେଇ ମାନେ ଆମର ଏଇ ପାଟପୁରଠାରୁ ଆରମ୍ଭ କରି ସେରାଗଡ଼ ଯେଉଁମାନଙ୍କର ପରିଧି ଭିତରେ ଯାଉଛି ବରହମପୁର ପର୍ଯ୍ୟନ୍ତ ବହୁତ ଲୋକ ଫୋନ୍ କଲେ ମାନେ ତା ପଛକୁ ତା ପଛରେ ମିଡ଼ିଆ ଭାଇମାନେ ଯେ ଭାଇ ସାର୍ କ'ଣ ହେଇଛି ମର୍ଡ଼ର ହେଇଛି କି କ'ଣ ହେଇଛି ମାନେ ଆମେ ସେ ପର୍ଯ୍ୟନ୍ତ ଲୋକର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇନି ସେଟା ମର୍ଡ଼ର ହେଇଛି କି ତାକୁ ସେ ନିଜେ ଆତ୍ମହତ୍ୟା କରିଛି ସେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବାରେ ବ୍ୟସ୍ତ ରହିବୁ ତାର କେଉଁ ଅଞ୍ଚଳର ଲୋକ କ'ଣ କେଉଁ ଥାନା ସହିତ ଆମେ କୋପରେଟ ମାନେ ତାକୁ ଖବର ଦେଲେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେବା ସହିତ ଯେଉଁ ଲୋକମାନେ ଅପରାଧ କରୁଛନ୍ତି ସେମାନଙ୍କୁ ସେମାନେ ଧରିବେ କି ଯାହା କରିବେ ସେଥିପାଇଁ ଆମେ ବହୁତ ଡିଲେ ହେଲା ମିଡ଼ିଆକୁ ଖବର ଦେବା ପାଇଁ ଯାହାଦ୍ୱାରା କି ମିଡ଼ିଆ ଭାଇମାନେ ହୁଏତ ସେତେବେଳେ ଖରାପ ଭାବିଥାଇପାରନ୍ତି ସେତିକି ଆମର ଅନୁରୋଧ ରହିବ ମୁଁ କ'ଣ ସବୁ ଆମର ଯେଉଁ ଅଫିସିଆଲ ବିଡ଼ିଓ ସାର୍ ବସୁଛନ୍ତି ତହସିଲଦାର ସାର୍ ବସୁଛନ୍ତି ଆମର କାର୍ଯ୍ୟବ୍ୟସ୍ତତା ଭିତରେ ଆମେ ଏଇ ଜିନିଷଟା ଆପଣମାନଙ୍କୁ ହୁଏତ ଦେଇପାରୁନଥାଉ ସେଥିପାଇଁ ଆପଣ ଭାବିବେ ନାହିଁ ଯେ ଏମିତି ଉଦ୍ଦେଶ୍ୟମୂଳକ ରଖିକିରି ଆମକୁ
ଇଣ୍ଟେନ୍ସନାଲି ଦେଉନାହାନ୍ତି ଜିନିଷଟା ଲୁଚିବା ପାଇଁ ଚାହୁଁଛନ୍ତି ସେସବୁ ଜିନିଷ ନାହିଁ। ଆପଣମାନଙ୍କ ପାଖରେ ଅନ୍ୟ ସାଧନ ବି ଅଛି, ମାନେ ଯେଉଁ ଲୋକାଲର ଯେଉଁ ମିଡ଼ିଆ ଭାଇମାନେ ଅଛି ସେମାନଙ୍କଠାରୁ ବି ଆପଣ ଖବର ପାଇପାରିବେ। ଯେଉଁମାନେ ଯାଉଛନ୍ତି ସ୍ପଟକୁ, ମାନେ ଆମେ ପହଞ୍ଚିବା ପୂର୍ବରୁ ବି ବହୁତ ଜାଗାରେ ମିଡ଼ିଆ ଭାଇମାନେ ପହଞ୍ଚାଉଛନ୍ତି, ସେମାନଙ୍କ ପାଖରୁ ବି ଆପଣ ଖବର ପାଇପାରିବେ। ସେଇଟା ଗୋଟେ ଅନୁରୋଧ ରହିବ, କାହିଁକିନା ଏଇସବୁ ଜିନିଷ ପାଇଁ ଛୋଟ ଛୋଟ କଥା ପାଇଁ ମିଡ଼ିଆ ଆଉ ଏଇ ଯେଉଁ ଅଫିସିଆଲ ସବୁ ଅଛନ୍ତି ଅଫିସ ବିୟରସ୍ ମାନେ ସେମାନଙ୍କ ଭିତରେ ସମ୍ପର୍କ ଖରାପ ହେଉଛି। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ଅଫିସିଆଲ ସିକ୍ରେଟ, କେତେଟା ଜାଗାରେ ଆମର RTI ପରିସରଭୁକ୍ତ ଅଛି କେତେଟା ଜିନିଷ ଯେଉଁଟାକି ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। ଗୋଟେ ଧର ନାବାଳିକା ଝିଅ ଅପହରଣ ହୋଇଥିବ କିମ୍ବା କୌଣସି ସେକ୍ସୁଆଲ ଆସଲ୍ଟ କେସ୍ ହୋଇଥିବ, ତା ନାଁ ତାର ଆଡ୍ରେସ୍ ଆମକୁ ଦେବାକୁ ମନା, ଯିଏ ଧର ମାନେ ଏଇସବୁ ଯେଉଁ ଅଫିସିଆଲ ସିକ୍ରେଟ ଅଛି ନ ଜାଣିକିରି ଆମକୁ ବାଧ୍ୟ କରିବେ କି ଆମେ ଆମେ ଧର ଦେବୁନୁ କୋର୍ଟରୁ ନେଇଯିବେ କି ବାଟରୁ କାର୍ଟରୁ ନେଇଯିବେ କି କେଉଁ ଯେଉଁ ଏଫ୍ଆଇଆର୍ ଲେଖିଲା ତା ପାଖକୁ ନେଇଯିବେ, ଏସବୁ ଜିନିଷ ବି ଆପଣମାନେ ଜାଣିବା ଦରକାର, ଆପଣଙ୍କ ପରିସରଭୁକ୍ତ କରିବା ଦରକାର ସେସବୁ ଜିନିଷ ଆମର ଧର। ସେଇଟା ଗୋଟେ ଗଲା। ଆଉ ଗୋଟେ ଆମର ବିଭିନ୍ନ ପ୍ରକାର ସାଧନ ଥାଏ ଯାହାଦ୍ୱାରା କି ଆମେ ଝିଅକୁ ଉଦ୍ଧାର କରିବା ସହିତ ଯେଉଁ ମୁଦଲାମାନଙ୍କୁ ଧରିଥାଉ, ଗୋଟେ ଟାଇପ୍ର ହେଲା ଧର ମୋବାଇଲ ଟ୍ରାକିଂ ହେଉ କି ଅନ୍ୟ ଯେକୌଣସି ଟେକ୍ନିକାଲ ସପୋର୍ଟ ମାଧ୍ୟମରେ ଧରିଥାଉ, ସେଇଟା ବି ଗୋଟେ ଟାଇପ୍ର ଅଫିସିଆଲ ସିକ୍ରେଟ। ଅଫିସିଆଲ ସିକ୍ରେଟ ମାନେ ସେଇଟା ଆମର ଗୋଟେ ଇନଭେଷ୍ଟିଗେସନ ଗୋଟେ ମାଧ୍ୟମ, ତା ଚାହିଁବୁନି କି ମିଡ଼ିଆ ଭାଇମାନେ ହସ୍ତକ୍ଷେପ କରନ୍ତୁ ଯେଉଁଦ୍ୱାରା କି ମାନେ ଆମେ ଯାହାକୁ ଟ୍ରେସ୍ କରୁଛେ ସେ ତା'ର ପ୍ରାୟ ଖବର ପାଇଯିବ ଯେ ଏମିତି ପୋଲିସ ମୋତେ ଗୋଡ଼ଉଛି କି ଇଏ କରୁଛି, ସିଏ ସତର୍କ ହେଇଯିବ, ସିଏ ପୋଲିସକୁ ଧରାଦେବନି। ଏସବୁ ଜିନିଷ ଯେଉଁଟାକି ଆମର ଅଫିସିଆଲ ସିକ୍ରେଟ ଅଛି ସେ ମାଧ୍ୟମରେ ଆମେ ଯେଉଁଟାକି ଆମକୁ କାମ କରିବା ପାଇଁ ସହଜ ହେଉଛୁ ସେ ମାଧ୍ୟମରେ ସେମାନେ ସେ ଭିତରେ ସେମାନେ ଟିକେ ସେମାନଙ୍କର ମିଡ଼ିଆ ଫୋକସ୍ ନକଲେ ଭଲ ହୁଅନ୍ତା। ଏହିସବୁ ବାତାବରଣ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଯେକୌଣସି ଆପଣଙ୍କର ଧର କୌଣସି ଜିନିଷ ଜାଣିବା ପାଇଁ ଅଛି, କେଉଁଟା ଆମେ କହିବୁ କେଉଁଟା ନ କହିବୁ ସେଟା ବ୍ୟକ୍ତିଗତ ଭାବେ ଆପଣଙ୍କୁ ପଚାରି ପାରିବେ, ସେଥିପାଇଁ ଏହିସବୁ ମନୋବୃତ୍ତି ରଖିଲେ ଆମ ଭିତରେ ସମ୍ପର୍କ ଭଲ ରହିବ। ମୁଁ ଏଇଥିପାଇଁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।